ଫଟୋଗୁଡ଼ିକ ଭାରତର ବିଭାଜନ ସମୟର। ଏହି ଫଟୋ ଭାରତ ବିଭାଜନର କରାଳ ବିଭୀଷିକାର ଏକ ସ୍ପଷ୍ଟ ଚିତ୍ର ପ୍ରଦାନ କରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 14 ଅଗଷ୍ଟକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ରୂପେ ପାଳନ କରିବାକୁ ଘୋଷଣା କରିଛନ୍ତି। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ଭାରତ ବିଭାଜନର ବିଭୀଷିକାକୁ ଅଧିକୃତ ଭାବରେ ସ୍ୱୀକାର କରିଛି। ଇତିହାସକୁ ଅସ୍ୱୀକାର କରିବାର ପ୍ରବୃତ୍ତି ଭାରତ ପାଇଁ ସବୁବେଳେ ଘାତକ ହୋଇଛି। ଡାଇରେକ୍ଟ ଆକ୍ସନରେ ଭାରତ ବିଭାଜନ ଓ ବିଭାଜନ ଦଙ୍ଗା ଆଧୁନିକ ଭାରତର ଇତିହାସରେ ବଡ଼ କଳା ଘଟଣାବଳୀ। ଭାରତ ବିଭାଜନ ନିଷ୍ପତ୍ତି କାରଣରୁ ଅତି କମ୍ରେ 20 ଲକ୍ଷ ନିରୀହ ନିରପରାଧ ଲୋକ ପ୍ରାଣ ହରାଇଥିଲେ। ଏମାନଙ୍କ ମଧ୍ୟରୁ ମହିଳା ଓ ଶିଶୁମାନଙ୍କ ସଂଖ୍ୟା ମଧ୍ୟ ଖୁବ୍ ଅଧିକ। କୋଟି କୋଟି ଲୋକଙ୍କୁ ସେମାନଙ୍କର ପୂର୍ବପୁରୁଷଙ୍କ ଭିଟାମାଟି ଛାଡ଼ି ଶରଣାର୍ଥୀ ହେବାକୁ ପଡ଼ିଥିଲା। ଏହା ଦୁର୍ଭାଗ୍ୟର ବିଷୟ ଯେ ଭାରତ ସ୍ୱାଧୀନ ହେବା ପରେ ଡାଇରେକ୍ଟ ଆକ୍ସନ ଡେ ବିଭାଜନ ହିଂସା ଉପରେ କେବେ ହେଲେ ସେପରି ବିତର୍କ ଓ ଆଲୋଚନା ହୋଇନାହିଁ ଯେପରି ସ୍ୱାଧୀନ ଭାରତରେ ଏହା ଉପରେ ଚର୍ଚ୍ଚା ହେବାର କଥା। ବିଭାଜନର ଦାରୁଣ ବିଭୀଷିକା ଉପରେ ଆଲୋଚନା ହୋଇ ଏହା ପଛର କାରଣ କ'ଣ ରହିଥିଲା ଓ ଭବିଷ୍ୟତରେ ଏହାର ପୁନରାବୃତ୍ତି ଆଶଙ୍କାକୁ କିପରି ରୋକିହେବ, ସମାଜରେ କିପରି ବୈଷମ୍ୟତା ଦୂର କରିହେବ ସେ ନେଇ କାମ କରିବା ଉଚିତ ଥିଲା। ହେଲେ ସ୍ୱାଧୀନ ଭାରତରେ ଏହାର ବିଲକୁଲ ଓଲଟା ହୋଇଛି। ବିଭାଜନର ହିଂସା ବିଭୀଷିକା ଉପରେ ପର୍ଦ୍ଦା ପକାଇ ଦିଆଗଲା। ସ୍ୱାଧୀନତା ପରଠାରୁ କଂଗ୍ରେସ ତା ଅନୁସାରେ ଇତିହାସକୁ ଚଳାଇ ଆସିଛି, ତାର ସୁବିଧା ଅନୁସାରେ ନ୍ୟାରେଟିଭ୍ ତିଆରି କରିଆସିଛି। ଯାହା ଭଲ ହୋଇଛି ତାର ଶ୍ରେୟ କଂଗ୍ରେସ ଓ ଜବାହରଲାଲ ନେହେରୁଙ୍କୁ ଦିଆଗଲା ଓ ଯାହା ଖରାପ ହେଲା ତାକୁ ଭୁଲାଇ ଦିଆଗଲା ବା ଭଲ ବୋଲି ଦର୍ଶାଗଲା। ଆଜି ମଧ୍ୟ ଏପରି କୋଟି କୋଟି ଲୋକ ଅଛନ୍ତି ଯାହାଙ୍କର ପୂର୍ବପୁରୁଷମାନେ ଏହି ବିଭାଜନର ବିଭୀଷିକାର ଶିକାର ହୋଇଥିଲେ, ଯାହାଙ୍କ ପରିବାରର ଲୋକମାନେ ଏହି ବିଭାଜନ ବିଭୀଷିକାର ଭୁକ୍ତଭୋଗୀ, ହଜାର ହଜାର ମହିଳାମାନେ ଦୁଷ୍କର୍ମର ଶିକାର ହେଲେ। ସେତେବେଳର ଏପରି ଅନେକ ଘଟଣା ରହିଛି ଯେଉଁଥିରେ ପରିବାରର ସମସ୍ତ ସଦସ୍ୟଙ୍କୁ ହତ୍ୟା କରାଯାଇଛି। ଆପଣ କଳ୍ପନା କରନ୍ତୁ କେତେ କଷ୍ଟ ହୋଇଥିବ ପରିବାରର ମୁଖ୍ୟମାନଙ୍କୁ ଏପରି କରିବାକୁ। ଏଭଳି ମଧ୍ୟ ଘଟଣା ରହିଛି ଯେଉଁଥିରେ ପରିବାରର ମୁଖ୍ୟମାନେ ତାଙ୍କର ପରିବାରର ଝିଅମାନଙ୍କୁ ନିଜେ ହତ୍ୟା କରିଦେଇଥିଲେ, କାରଣ ସେମାନେ ଚାହୁଁନଥିଲେ ସେମାନଙ୍କ ଝିଅମାନେ ଇସଲାମୀ ବର୍ବରମାନଙ୍କର ଦୁଷ୍କର୍ମର ଶିକାର ହୁଅନ୍ତୁ। ଏହି କଥା ଶୁଣିଲେ ଆଜି ମଧ୍ୟ ଲୋମ ଟାଙ୍କୁରି ଉଠୁଛି। ଲୋକମାନେ ତାଙ୍କର ଘର ହରାଇଲେ, ସେମାନଙ୍କ ପୂର୍ବପୁରୁଷମାନେ ପିଢ଼ି ପରେ ପିଢ଼ି ଶହ ଶହ ବର୍ଷ ଧରି ରହିଆସୁଥିବା ଘର ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଲେ। ପରିବାରର ଲୋକଙ୍କୁ ହରାଇ, ଘର ଦ୍ୱାର ବୃତ୍ତି ହରାଇ ସେମାନେ ଶରଣାର୍ଥୀ ଭାବେ ଯେତେବେଳେ ଭାରତରେ ଆସି ପହଞ୍ଚିଲେ ସେତେବେଳେ ଭାରତରେ ଥିବା ସେତେବେଳର ସରକାର ତାଙ୍କୁ ଏହି ରାଷ୍ଟ୍ରୀୟ ଶୋକ ପାଳନ ପାଇଁ ମଧ୍ୟ ସୁଯୋଗ ଦେଇନଥିଲା। ବିଭାଜନର ବିଭୀଷିକାକୁ ସହିଥିବା ଏହି ଲୋକମାନଙ୍କର ଦୁଃଖ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଇ ଦିଆଯାଇନଥିଲା। ସେହି ବିଭାଜନର ବିଭୀଷିକା ଆଜି ମଧ୍ୟ ଲିଭି ନାହିଁ। ପରିବାର ବର୍ଗ ଓ ଭିଟାମାଟି ସବୁକିଛି ହରାଇ ଆସିଥିବା ଏହି ଲୋକମାନଙ୍କର ଏହି ଦୁଃଖ ଆଜି ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳନ ସମ୍ପର୍କରେ ଘୋଷଣା କରିବା ଏହି ଦୁଃଖକୁ ମନେ ପକାଇବା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। ଆଗକୁ ଆହୁରି ଅନେକ କିଛି କରିବାକୁ ପଡ଼ିବ ଯାହାଦ୍ୱାରା ଭାରତ ଅତୀତରେ ହୋଇଥିବା ଏପରି ବିଭୀଷିକାକୁ ଯେପରି ଭୁଲିବ ନାହିଁ, କାରଣ ଯେଉଁ ଦେଶ ତାର ଇତିହାସକୁ ଭୁଲିଯାଏ ଓ ଶିକ୍ଷା ଗ୍ରହଣ କରେ ନାହିଁ ତା ସହିତ ସେପରି ଘଟଣା ବାରମ୍ବାର ହୁଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।